ଆସୁ ଭାଇ ଜୟ ଜଗନ୍ନାଥ ସାଙ୍ଗମାନେ ଯାଇଛୁ ସେକେଣ୍ଡ ଭିଡ଼ିଓକୁ ଦେଖିବା। ଆଜିର ଲୋକେସନ୍ ହେଉଛି ଆମ ଗାଁ ପାଖରେ ଆକା ଗୋଟେ ମାନେ ଜାଗାରେ ଆମର ଏଇଠୁ ଗାଁଠୁ 2-3 କିଲୋମିଟର ଦୂର ହେବ। ସେ ଜାଗାରେ କ'ଣ ହେଇଛି କି ମାନେ 15-20 ବର୍ଷ ତଳର କଥା। ମାନେ ସେ ବାପା ଯେଉଁ କହୁଥିଲେ ସେ ବାପା ହିଁ କହିଥିଲେ ଏମିତି, ଏବେ ବି କହିଲେ ସେ ବାପା ଏମିତି ଷ୍ଟୋରିଟା ଘଟିଛି ବୋଲି। ମାନେ ପେଟରେ ପିଲା ଥିଲା 8 ମାସ 7 ମାସ ହେଇଥିଲା। ମାନେ ତାକୁ ଗୁଣିଆ କରି ଯେଉଁ ତାନ୍ତ୍ରିକ ଗୁଣିଆ ବୋଲି କହୁଛୁ ଗୁଣିଆ ତାନ୍ତ୍ରିକ କରି ତାକୁ ମାରିଦେଲେ। ସେଥିପାଇଁ ସେ ଡରଉଛି ବୋଲି 15-20 ବର୍ଷ ହେଲା ଡରଉଛି ବୋଲି ଶୁଣିଛୁ ଆମେ। ଏଇଟା ସତ ନା ମିଛ ସେ ଫାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିଲେ କେମିତି କ'ଣ ହେଇଥିଲା ଘଟିଥିଲା। ସେଉ ଡରିକି ରୁଢ଼ି ଭାଇ ବି ଆସୁଥିଲେନି, ତାକୁ ମୁଁ ଡାକିକି ଆଣିଛି ଚାଲ ଆଉ ଗୋଟେ ବନେଇଦେବା। କମେଣ୍ଟରେ ଆସିଛି ଯେଉଁ ଆଉ ଗୋଟେ ଭାଇ ଭିଡ଼ିଓଟି ଆଣ, ଏ ଭିଡ଼ିଓଟା ଟିକେ ଡାଉନ୍ ଲାଗିଲା ଭଲ ଲାଗିଲାନି, ଆଉ ଗୋଟେ ଭିଡ଼ିଓଟି ଆଣ। ସେଥିପାଇଁ ଆମେ ଏ ଭିଡ଼ିଓ ବନେଇବାକୁ ଆସିଛୁ। ସତରେ ସେ ପେଟରେ ଯେଉଁ ପିଲା ଥିବ କହୁଛି କାନ୍ଦୁଛି ବୋଲି, ମାନେ ରାତି 7ଟା-8ଟା ହେଲେ ଗୋଟେ ତାକୁ କ'ଣ କହୁଛି ପିଲାଖିଆ ଡାହାଣୀ। ସତରେ କାନ୍ଦୁଛି ନା କ'ଣ, ସେ ଡରୁଛି ନା କ'ଣ, ସେଇଟା ଜାଣିବା ପାଇଁ ଏବେ ଆମେ ଆସିଛୁ ଏ ଲୋକେସନ୍ରେ ଠିଆ ହେଇଛୁ। ଚାଲ ଆଗକୁ ଯିବା, କ'ଣ ହେଉଛି ସେଇଟା ସତ ନା ମିଛ ଜାଣିବା। ଏଇଟା ହେଉଛି ସେ ଲୋକେସନ୍, ଏ ଜାଗାରେ ହିଁ ସେ ଡରାଡରି ଯେଉଁ କରିଥାଉଛି। ସେ ମାନେ ଏଇଠି ଜାଗା ଏଇଟା ଭିତରକୁ ଗଲେ ସେ ଭିତରେ ଅଛି। ଦେଖନ୍ତୁ ଜାଗାଟା କେମିତି ଦେଖନ୍ତୁ ସାଙ୍ଗମାନେ। ଗୋଟେ କହିବା ଭୁଲିଗଲୁ, ରାତି 11ଟା ହେଲାଣି, ଏବେ ଆସିକି ଏ ଜାଗାରେ ଆମେ ସେଫ୍ଟି ପାଇଁ ଏଇଟା ଗୋଟେ ଧରିଛ। ଏଇଟା ହେଉଛି ମାନେ ଯେଉଁ ଜାଗାରେ ଯେଉଁ ତାକୁ ପିଟା ହେଇଥିଲା, ସେ ଲେଡ଼ିସ୍କୁ ପିଟା ହେଇଥିଲା, ଯେଉଁ ପେଟରେ ପିଲା ବି ତାର ଥିଲା ଗୋଟେ ଜାଗାରେ ଆଗକୁ ଯିବା ପିଟା ହେଇଥିଲା। ଏଇ ସାଇଡ଼୍ରେ ଗୋଟେ ବାପାଟି ଯଦି 20-30 ବର୍ଷ ସିଟ୍ ହେଲା ଯେଉଁ ପଦରବାଡ଼ି ସବୁ କରିକି ଅଛି, ତାକେ ବି କାକା ଆକା କହିଥିଲା ଆମେ ଚାଲ ଆଗକୁ ଯିବା ଦେଖିବା। ଆଗରେ ତାକୁ ପିଟା ହେଇଛି ସେ ଜାଗା ହେଉଛି ଏଇଟା। ଗୋଟେ ଘର ଥିଲା ପରେ ସାଇଡ଼୍ ଥିଲା ଯେ ଘର ଭିତରେ କ'ଣ ମାନେ ଟିଣ କ'ଣ ଥିଲା, ଯେବେ ବି ରାତିରେ ଗଲେ ଆବାଜ ସବୁ ହେବାର ଘର ଥିଲା ଗୋଟେ, ସେଇଟା ପାଇଁ ଭାଙ୍ଗିଗଲା ନା କ'ଣ ଡରୁଥିବାର। କ'ଣ ଲୋକେସନ୍ ଆଗେ ଏଇଠି ଆଗେ ଯୋଉ ପୋତା ହେଇଥିଲା ସାଇଡ଼୍ରେ ଘରଟା ଥିଲା, ଏଠି ପୋତା ହେଇଥିଲା। ସାଇଡ଼୍ରେ ଘର କୋଉଠି ଥିଲା, କିଏ କୋଉଠି ଥିଲା? ହଁ ସେଇ ସାଇଡ଼୍ରେ ଥିଲା। ଏପଟେ କାହିଁ ଟିକେ ଭାଇ ସିଆଡ଼େ କ୍ୟାମେରା ବୁଲିକି ଏପଟେ କାହିଁ ଘାସପତ୍ର ହେଇକି ଅଛି ସବୁ ନା ଏବେ ସବୁ ଏମିତି ଉଠିଗଲାଣି। ଆପଣଙ୍କ ପାଇଁ ଆମେ ସାଙ୍ଗମାନେ ରିକ୍ସ ନେଉଛୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତିଆ ଲୋକେସନ୍ ଦେଖନ୍ତୁ ଏ ଜାଗାରେ ଡରାଡରି। ଆମେ 11ଟା ହେଲାଣି, ଏଇଠି ଆସି ଆଜି ପହଞ୍ଚିବୁ। ଭିତରକୁ ଆସନ୍ତୁ। ଏଇଠି କ'ଣ ରୋଷେଇ ଫୋଷେଇ କ'ଣ ହେଇଥାଉଛି କି ଏଠାରେ? ପିଲାମାନେ କ'ଣ ଫିଷ୍ଟି ଫିଷ୍ଟି କ'ଣ କରିଥାଉଛି ମୁଁ ଜାଣିନି। ରାତିରେ କାମ ନାହିଁ, ଏଇଟା ବୋତଲଟା ଫିଷ୍ଟ ହେଉଛି ଜାଗା ହେଉଛି। ଦେଖନ୍ତୁ କେମିତି ଏପଟେ ଦେଖିବା ଏ ଜାଗା କେମିତି। ରାତିରେ କିଏ ଭୁଲରେ ବି ଇଆଡ଼େ ଏକୁଟିଆ କୁଆଡ଼େ ଯିବେନି, ଯିବେ ତ ସାଙ୍ଗସାଥି ଦେଖି କେମିତି କ'ଣ
ଆସନ୍ତୁ ଯିବା। ଆଉ ଗୋଟେ ଜାଗାରେ ଅଛି ସେଠି କ'ଣ କି କୁହନ୍ତି କ'ଣ ଗୋଟେ ଅଛି କହୁଥିଲେ ସେ କୁଅ ପାଖରେ ମାନେ ଲୋକ ଆସିଲା ଟାଇମ୍ରେ ତଳକୁ ଡେଇଁବାରେ ଆଉ ଥରେ ଉଠି ପଡ଼ିବାରେ ଡେଇଁବାରେ ଉଠି ପଡ଼ିବା ସତ ନା ଏଇଟା ମିଛ ଜାଣିବା। ଅଛି କେଉଁଠି ଭାଇ? ରାଇଟ୍ ସାଇଡ଼୍ ଆଗକୁ ଯାଇକି ଟିକେ ରାଇଟ୍ ସାଇଡ଼୍ ଆଗକୁ ଯିବାକୁ ପଡ଼ିବ। ଭାଇ ଏପଟେ ଅଛି ପୁଣି ଥରେ ସେ ଫାଷ୍ଟ ଜାଗାକୁ ପଳେଇଥିଲେ ସାଇଡ଼୍ରେ ଆପଣ ଗୋଟେ କୁଅ ଅଛି ବୋଲି କହୁଛନ୍ତି। ତ ଭାଇ ଆପଣଙ୍କ ପାଇଁ ଆମେ ରିକ୍ସ ନେଉଛୁ, ଆପଣ ଟିକେ ଏମିତି ସପୋର୍ଟ ଟିକେ କରିବେ ବେଲେ ଆମେ ଆଗକୁ ଆହୁରି ଭିଡ଼ିଓ ଆଣିପାରୁ। ତ 11ଟା ରାତି ହେଲାଣି ଆମେ ପିଲାଣ୍ଡିଆ ସମସ୍ତେ ଆସୁ ଏଇଟା ଛୋଟ ପିଲା 18-19 ବର୍ଷ ହେଇଛି ଆକୁ ମୁଁ ଧରି ଆସିଛି ଏଇଠିକି ରିକ୍ସରେ। ଆପଣ ଯଦି ଟିକେ ସପୋର୍ଟ କରିଲେ ଭଗବାନ ଦୟାରୁ ଆମେ ଟିକେ ଆଗକୁ ଯିବୁ। କୋଉଠି କୁହ ଅଛି ଆହୁରି ଆଗକୁ ଚାଲ ଦେଖିବା ଯେଉଁ ପେଟରେ ଯେଉଁ ପିଲା ଥିଲା କି ସେ ପିଲାକୁ କିଣି ମାନେ ତାଙ୍କ ଯେଉଁ ଘର ଲୋକ ମାନେ କ'ଣ ଯୌତୁକ ଏମିତି ସବୁ ଆଣିଦେଲି ତା ଶ୍ୱଶୁର ଘର କ'ଣ ଗୁଣ ଶୁଣିଛି ମୁଁ। ସେ ବାପା କହିବା ଯୋଗୁଁ ଯେଉଁ ବାବା ଫାଷ୍ଟ ଭିଡ଼ିଓରେ ଯେଉଁ କହିଥିଲେ ସେଠି ଜଣେ ଡରାଡରି କରୁଥିଲେ ସେ ବାପା ହିଁ କହିଥିଲେ ତା ଶ୍ୱଶୁର ଘର କ'ଣ ଏମିତି ଯୌତୁକ ପାଇଁ ସେ ଝିଅକୁ ବାଡ଼ା ପିଟା କରି ଗୁଣି କରି ପେଟରେ ପିଲା ଥିଲା 8 ମାସ 7 ମାସ ହେଇଥିଲା ମାରି ଦେଇଛି। ସେଥିପାଇଁ ଏଇଠି ପିଲା ଆଣିକି ତାଙ୍କ ଘର ଲୋକ ଆକା ଲୁଚେଇକି ପୁରା ଦେଖି ଆଗକୁ ଆସନ୍ତି। ଏତେ ଟିକେ ଶୁଣିଥାନ୍ତି ଜାଗା ସେପଟେ ଏକା ଯେଉଁ ଡରାଡରି କରୁଛି ଲୋକ ସେପଟେ ଚାଲ ଯିବା ଚାଲ ଭାଇ ଟିକେ ସପୋର୍ଟ କର ଆସ ଆଗକୁ ଆସ। ଧୀରେ ଧୀରେ ଷ୍ଟପ୍ କରୁଛୁ ଆମେ ଏବେ ଯାହା ଡରୁନୁ।